ଆଜି ଆମେ ପଢ଼ିବା କେତେ ଦଶ, କେତେ ଏକ। କେତେ ଗୁଡ଼ିଏ ଆପେଲ୍ସ ଅଛି ଗଣିବ ଚାଲ। 1, 2, 3, 4, 5, 6, 7, 8, 9 ଆଉ 10। ଏଇ 10ଟି ଆପେଲକୁ ଆମେ ଯଦି ଏକାଠି ରଖିବା, ତାକୁ କହିବା ଏକ ଦଶ। ଦୁଇଟି ଆପେଲ ଅଲଗା ଅଛି, ତାକୁ ଏକ ଦଶ କହିପାରିବା ନାହିଁ। ସେମିତି ଦେଖ, ଚାରୋଟି ପ୍ଲେଟ୍ରେ 10ଟି ଲେଖାଏଁ ମାଛ ଅଛି, ତିନିଟି ମାଛ ଅଲଗା ଅଛି, 43ଟି ମାଛ ହେଲା। ତାକୁ ଆମେ କହିବା ଚାରି ଦଶ, ତିନି ଏକ। ସେମିତି ପିଲାମାନେ, ଦୁଇଟା ବିଡ଼ା ଥୁଆ ହେଇଛି, ଯେଉଁଥିରେ 10ଟି ଲେଖାଏଁ ପେନସିଲ୍ ଅଛି, ମଝିଟାରେ ଅଧିକା ପେନସିଲ୍ ଅଛି। ଏ ମଝିଟାକୁ ଆମେ ଦଶ କହିପାରିବା ନାହିଁ, କାରଣ 10ଟି ଜିନିଷ ବା 10ଟି ଜିନିଷରେ ଆମର ଗୋଟିଏ ବିଡ଼ା ହୋଇଥାଏ। ତୁମେ ଆଜି ଜାଣିଲ, 10ଟି ପେନସିଲ୍ ଗୋଟିଏ ବିଡ଼ା ହେଉଛି, ଅଲଗା 10 ଠାରୁ କମ୍ରେ ଗୋଟିଏ ବିଡ଼ା ହେଇପାରିବ ନାହିଁ। ଆମେ ଆକୁ କହିବା ଦଶକ, ଆକୁ କହିବା ଏକକ। ଚାଲ ସଂଖ୍ୟାରେ ଦେଖିବା। 12 ହେଉଛି ଏକ ଦଶ ଦୁଇ ଏକ, 43 ହେଉଛି ଚାରି ଦଶ ତିନି ଏକ, 10 ହେଉଛି ଏକ ଦଶ, 55 ହେଉଛି ପାଞ୍ଚ ଦଶ ପାଞ୍ଚ ଏକ। ଆଜି ଆମେ ପଢ଼ିଲୁ କେତେ ଦଶ ଆଉ କେତେ ଏକ।